ଆପଣମାନେ ତ ସମସ୍ତେ ଜାଣିଥିବେ କି ତୃଷ୍ଣା ଓ ରାହୁଲଙ୍କର ଗୋଟେ କଲ୍ ରେକର୍ଡ ଭାଇରାଲ ହେଉଛି। ତେବେ ସେହି ଭିଡିଓ କିଏ ଭାଇରାଲ କରିଛି, ସେ ବିଷୟରେ କହିଛନ୍ତି ତୃଷ୍ଣା। ଟିକେ ଏହି କଲ୍ ରେକର୍ଡକୁ ଭଲ ଭାବରେ ସେ ଶୁଣନ୍ତୁ। ମାମାକୁ ବି ପଚାରିବୁ, ସେ ମାମା ବି କହିବେ। ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା ଶୁଣ, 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 ତୁ ଭୁବନେଶ୍ୱର ବାହା ହ କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା ଆଁ? ହଁ, ଜିନ୍ସ ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି। ନା ନା, ଘରୁ ବାହାରିବା କଥା ନୁହେଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ। ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି। ତେବେ ତୃଷ୍ଣା କହିଛନ୍ତି ଯେ ଏହା ତାଙ୍କ ନିଜ ନଣନ୍ଦ ଓ ଶାଶୁ ହିଁ ମିଶିକରି ଏହା କଲ୍ ରେକର୍ଡ ଭାଇରାଲ କରିଛନ୍ତି। ଶାଶୁ ଓ ନଣନ୍ଦକୁ କ'ଣ କହୁଛନ୍ତି ତୃଷ୍ଣା, ଟିକେ ଭଲ ଭାବରେ ଶୁଣନ୍ତୁ। ରିଲେସନସିପ୍ରେ ଝଗଡ଼ା ଅଛି। ଆପଣଙ୍କ ଯୋଉ ରେକର୍ଡିଂଟା ଯୋଉ ଭାଇରାଲ କରୁଛନ୍ତି, ସବୁ ରିଲେସନସିପ୍ରେ ଝଗଡ଼ା ଅଛି। କୋଉ ବି ରିଲେସନସିପ୍ରେ ଝଗଡ଼ା ନାହିଁ ବୋଲି ମାନେ ନାହିଁ। କିନ୍ତୁ ଏଇଠି ଆପଣ ଆପଣ ପୁଅକୁ କୋଉ ସଂସ୍କାର ଦେଇଛନ୍ତି, ସେଇ ଜିନିଷର ଇଜ୍ଜତଟା ପକଉଛନ୍ତି। ଆପଣଙ୍କ ଝିଅ ଜ୍ୱାଇଁ ଭିତରେ ବି ତ ଝଗଡ଼ା ହେଇଛି, ସେଟା କାହିଁ କହୁନାହାନ୍ତି? ତ ଆପଣ ତ ଏତେ ଆଦର୍ଶ ମା, ଆପଣଙ୍କର ତ ଫ୍ୟାମିଲିର ଏତେ ଇଜ୍ଜତ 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 ଅଛି ଆପଣଙ୍କର। ଆଉ ଏମିତି ଇଜ୍ଜତ ଅଛି ଯେ ଝିଅର ଗୋଟେ ଥର ବାହାଘର ଭାଙ୍ଗିଗଲା, ସେମାନେ ଆପଣଙ୍କୁ ଇନସଲ୍ଟ କରିକି ତଣ୍ଟିଆ ଦେଇକିନା ହୋଟେଲରୁ ବିଦା କରିଦେଲେ। ଆରିଆ ପ୍ୟାଲେସ୍ ମନେ ଅଛି ତ, ସେ ହୋଟେଲର ଜିନିଷ ସବୁ ମୋର ମନେ ଅଛି ବହୁତ ଭଲ ଭାବରେ। ଚାହିଁବି ଯଦି ଏବେ ସେମାନଙ୍କୁ ସବୁ ସାମ୍ନାକୁ ଆଣିକିନା ତମ ଘରେ ମୁଁ ଆଉ ଥରେ ମାନେ ଯୋଉ କେସ୍ କରିପାରିବି। କିନ୍ତୁ ମୁଁ ସେତିକି ଜାଗା ବି ତଳ ଲେବୁଲକୁ ଖସୁନି। ମୋତେ ତଳ ଲେବୁଲକୁ ଖସିବା ପାଇଁ କି ଚେଷ୍ଟା ବି କରନ୍ତୁନି।